ବାହାରିଲ ଏତେ ବ୍ୟସ୍ତ? ଘରକୁ ମୁଁ ମାମୁଁ ଯାଉଛି। କ'ଣ ପାଇଁ ଯିବ? ଧାନ ଗୁଡ଼ା ପାଚି ସାରିଲାଣି, ଦୁଇ ଚାରି ଦିନ ହେଲା ମୁଲିଆ ବୁଝିଲିଣି, ମିଳୁନାହାନ୍ତି। ଆଉ ଘରେ ରହିକି କ'ଣ କରିବି? ଗୋଟେ ଅସରା ହେଲେ ଧାନ ଗଜା ହେଇକି ନଷ୍ଟ ହୋଇଯିବ, ତେଣୁ କରି ଯାଉଛି ସହରକୁ। ଆଉ ଧାରେ ଉଧାରେ ଲୋନ୍ କରିକି ସାର ଔଷଧ ଦେଇକି ଧାନ କରିଥିଲି, ତେଣୁ ସେ ନଷ୍ଟ ହୋଇଗଲେ ପରିବାର ପୋଷିବି କେମିତି? ଗତକାଲି ମୁଁ ହାଟରୁ ଫେରୁଥିଲି, ଏଇ କଥା ତୁମେ ଯେଉଁ ପଳେଇବା କଥା କହିକିନି ଯେଉଁ କହୁଛ, ଏତେ ଚାଷ କଲ, ସେ ଧାନ ପାଚିକିନି ଅଛି, ମୁଲିଆ ମିଳୁନି ଯାଉନି। ବର୍ତ୍ତମାନ ମୁଁ ପାଖ ଗାଁରେ ଗୋଟେ ଦେଖିଲି, ସେ ଗୋଟେ ମେସିନ୍ ଧାନ କାଟୁଛି, ଯେଉଁଟା ଦୁଇ ଦିନର କାମ, ସେଇଟା ବି ବହୁତ କମ୍ ସମୟ ଭିତରେ ସେ କାଟି ଦେଉଛି। ଏମିତି ମେସିନ୍ ଏତେ ଶୀଘ୍ର ଧାନ କାଟିପାରୁଛି? ତାକୁ ପଚରାପଚରି କରିବା, ସେ ମେସିନ୍ଟା କେଉଁଠୁ ଆସିଲା, କ'ଣ ହେଲା। ପତରେ ମାମୁଁ କହୁଛନ୍ତି, ପଚାରିଲି ଯେ ମେସିନ୍ଟା କେଉଁଠୁ ଆସୁଛି, କ'ଣ ହେଉଛି, କେଉଁଠୁ ମିଳିବ। ଆଜି ତ ଗ୍ରାମସଭା ଆସିବେ ବୋଲି ମୁଁ ପଚାରିଥିଲି, ହଁ କରିଥିଲେ। ଆଉ ଯଦି ଆସିଥିବେ କୋଠରଟେ ବସିଥିବେ, ଯିବା କୋଠରଟେ ପଚାରି କଥା ହେବା ଆଉ। ହଉ ଭାଇ, ଭଲ ହେଲା ଆସିଲେ। ଆଉ ଚାଷବାସ କେଉଁ ଯାଏ ଗଲାଣି, କ'ଣ କେମିତି ଫସଲ ଅବସ୍ଥା ଅଛି ଟିକେ କଥା ହେଇଥାନ୍ତେ। ଆଉ କ'ଣ କି ଦିଦି, ଧାନ ଆମର ପାଚିଗଲାଣି, ଏବେ ତ ଆଉ ମୁଲିଆ ଚାଲିଆ ମିଳୁନାହାନ୍ତି, ତେଣୁ ମୁଁ ସହରକୁ ପଳାଉଥିଲି। ମାମୁଁ କହିଲେ କ'ଣ ଗୋଟେ ଧାନ କଟା ମେସିନ୍ ଆସିଛି, ଆର ଗାଁରେ ଦେଖିକି ଆସିଲେ, ତେଣୁ ଆପଣ ଆସିଛନ୍ତି ଗାଁକୁ, ଜାଣିଲୁ ଆସିଛୁ, ଟିକେ ପଚରା ଉଚରା କରିବୁ ବୋଲି। ଆଉ ଧାନ ପାଚିଗଲାଣି ବୋଲି କହୁଛନ୍ତି, କେମିତି ଜାଣିଲେ ଆପଣ ଧାନ ପାଚିଗଲାଣି ବୋଲି? ଆମେ ତ ଆଉଥରୁ ଧାନ ନାଲି ପଡ଼ିବା ଲାଗି ସୁନାଲି କଲର୍ ହେଲେ କାଟିବା ଆରମ୍ଭ କରୁ। ଧାନର କିଆରୀରୁ ଆମର ଯଦି 80-90 ଭାଗ ଧାନ ପାଚିଗଲା ଧାନ କେଣ୍ଡା, ତାହେଲେ ଆମେ ଜାଣିବା ଯେ କିଆରୀଟି ବର୍ତ୍ତମାନ ଧାନ ପାଚିଯାଇଛି, ଏହା କାଟିବା ଯୋଗ୍ୟ। ଖାଲି 80-90 ଭାଗ କହିଦେଲେ ବି ଆପଣ ହୁଏତ ବୁଝୁଛନ୍ତି, କିଛି ଲୋକ ବୁଝିପାରିବେନି। ଜାଣିଥାନ୍ତୁ ଆପଣ, ଆମେ 100 ବୁଦା ଗଣିଦେବା କିମ୍ବା 100 ଧାନ ଗଛ ଗଣିଦେବା, ଯଦି ଗଣିଦେଲା ଭିତରେ 80-90 ଧାନ କେଣ୍ଡା ଆମର ପାଚିଯାଇଛି, ତାହେଲେ ପୁରା କିଆରୀଟି ଆମର ଧାନ କାଟିବା ଯୋଗ୍ୟ ହୋଇଗଲା। ଧାନ କେତେ ଭାଗ ପାଚିବା ପରେ ଅମଳ କରାଯାଏ? ଧାନ 80-90 ଭାଗ ପାଚିବା ପରେ ଅମଳ କରାଯାଏ। ହଁ ଭାଇ, ଯେଉଁ ଧାନ କଟା ବିଷୟରେ ପଚାରୁଥିଲେ, ଆପଣ ଧାନ କାଟୁଛନ୍ତି ଲେବର ଲଗେଇକିରି, ଏକରଟିକୁ ଆପଣ ବହୁତ ଲୋକ ଲାଗୁଛି କାଟିବା ପାଇଁ, ଆପଣ କାଟିବା ପାଇଁ ବି ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଇ ଧାନ କଟା ପାଇଁ ଜାଣିଥାନ୍ତୁ ଗୋଟେ ମେସିନ୍ ମିଳୁଛି, ସେ ମେସିନ୍ ଦ୍ୱାରା କାଟିଲେ ଆମର କ'ଣ ହେବ, ଆମେ କମ୍ ଖର୍ଚ୍ଚରେ କରିପାରିବା। ମନେକର ଆପଣଙ୍କର 25-25 ଲେବର ଲାଗୁଛନ୍ତି ଏକରଟେ କାଟିବା ପାଇଁ, ସାଧାରଣ ହିସାବରେ 25 ହେଲେ ତାକୁ ଟାଇମ୍ ବି ଗୁଡ଼ାଏ ଲାଗୁଛି, 25 ଲୋକ ଲାଗିଲେ ହୁଏତ ସମୟ ପଡ଼ିଲେ ଦିନରେ କଟିପାରୁନି। କିନ୍ତୁ ଏଇ ଯେଉଁ ମେସିନ୍ଟି କଥା କହୁଛି, ଯଦି ଆପଣ ବ୍ୟବହାର କରିବେ ତାକୁ ଆମେ କମ୍ ସମୟରେ କାଟିପାରିବା। ଖର୍ଚ୍ଚ ଆପଣ ଲେବରକୁ ବି ଆମ ଖର୍ଚ୍ଚ ବହନ କରୁଛନ୍ତି, ମେସିନ୍ ଦ୍ୱାରା କାଟିଲେ ଖର୍ଚ୍ଚଟି ବି କମ୍ ହେବ, ପରିଶ୍ରମ ବି ଟିକିଏ କମ୍ ପଡ଼ିବ। ମେସିନ୍ଟି ସାଧାରଣତଃ ଆପଣମାନେ ଜାଣିଥାନ୍ତୁ, ତାକୁ ଆମେ ସାଧାରଣ ହିସାବରେ ଆମେ କହୁ ଧାନ କଟା ଯନ୍ତ୍ର କିମ୍ବା ରିପର କୁହାଯାଉଛି। କିଏ କିଏ କେହି କହିବେ ରିପର ହୁଏ ତ ଆପଣ ବୁଝି ନପାରନ୍ତି, ଏଇଟା ସାଧାରଣତଃ 2 ଧାଡ଼ି ବିଶିଷ୍ଟରୁ ଆରମ୍ଭ ହୁଏ, 2 ଧାଡ଼ି ସେ ଏକାବେଳେ କାଟିଦିଏ, 3 ଧାଡ଼ିଆ ଅଛି। ତେଣୁ ଆପଣଙ୍କୁ ଯାହାର ଯେଉଁଟା ସୁବିଧା, କିଏ 2 ଧାଡ଼ିଆରେ କଲେ ଟିକିଏ ସମୟ ଅଧିକା ଲାଗେ, 3 ଧାଡ଼ିଆ ଯଦି 3 କଇଁଚି ଲାଗିଥାଏ ଯେଉଁଟାକି ସେ ଏକାବେଳେ 3 ଧାଡ଼ି କାଟିଦେବ, ଟିକିଏ ସମୟ କମିଯିବ। ହଉ ଦିଦି, ଆଉ କି ଯେଉଁ ମେସିନ୍ କଥା କହୁଥିଲେ, ମେସିନ୍ର ରିହାତି ଆମେ କେଉଁଠୁ କେମିତି ପାଇବୁ? ହଁ ଭାଇ, ଯେଉଁ ରିହାତି କଥା ପଚାରିଲେ ଭଲ କଥା, ଟିକିଏ ଚାଷୀ ଜାଣିବା ଦରକାର। ରିହାତି ପାଇଁ ନିହାତି ଆପଣ କୃଷି ପଞ୍ଜୀକରଣ ଆଗେ କରିବା ଦରକାର। କୃଷି ପଞ୍ଜୀକରଣ କରିଲା ପରେ ଆପଣ ଚାଷର ଯେକୌଣସି ମେସିନ୍ ନାହିଁ, ଯେକୌଣସି ଚାଷ ସମ୍ବନ୍ଧୀୟ ଜିନିଷ ବି ଆପଣଙ୍କ ବହିରେ ସିଧାସଳଖ ରିହାତିର ପରିମାଣ ଆପଣଙ୍କ ବ୍ୟାଙ୍କ ପାସ୍ବହିରେ ପାଇପାରିବେ। ଭାଇ, ଧାନ ପାଚିଗଲା, ତା'ର ପରବର୍ତ୍ତୀ କାମ ହେଲା ଆମର ଅମଳ କରିବା ହେଲା। ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିଲେ ଆପଣ ହୁଏତ କହିବେ, ଚାଷୀ କହନ୍ତି ସାଧାରଣ ହିସାବରେ 12 ପାଇଲି, 14 ପାଇଲି, ତା'ର ଉତ୍ତର ଆମେ କେମିତି ଜାଣିବା, ତା'ର ବି ଗୋଟେ କୌଶଳ ଅଛି। ଆମେ ଗୋଟେ ଏକର ଧାନ କାଟିବା, ତାକୁ ମାପିବା, ଜାଣିବା ଏଇଟା ଆମ ପକ୍ଷେ ସମ୍ଭବ ନୁହେଁ। ତାକୁ ତେଣୁ ଆମେ କ'ଣ କରୁ, 5 ମିଟର 5 ମିଟର, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ପ୍ରତ୍ୟେକ ଦିଗରୁ 5 ମିଟର 5 ମିଟର 4 ଖୁଣ୍ଟି ପୋତିବା। ପ୍ରଥମ ଖୁଣ୍ଟି ପୋତିଲେ
ତାପରେ ଗଲେ ପାଞ୍ଚ ମିଟର, ଦ୍ୱିତୀୟ ଖୁଣ୍ଟି ପୋତିଲା, ଦ୍ୱିତୀୟ ଖୁଣ୍ଟରୁ ଫେରେ ଯିବା ପାଞ୍ଚ ମିଟର ବର୍ଗାକାର କ୍ଷେତ୍ରରେ, ପ୍ରଥମ ଖୁଣ୍ଟି ଏଇଠି ହେଲା, ତାପରେ ପାଞ୍ଚ ମିଟର ଗଲେ ଦ୍ୱିତୀୟ ଖୁଣ୍ଟି, ଦ୍ୱିତୀୟ ଖୁଣ୍ଟିରୁ ତୃତୀୟ ଖୁଣ୍ଟିକୁ ଆସିବା, ଏମିତି ବର୍ଗାକାର ତା'ର ପ୍ରତ୍ୟେକ କ୍ଷେତ୍ର ପାଞ୍ଚ ପାଞ୍ଚ ମିଟରରେ ଗୋଟେ ନେଲେ କ୍ଷେତ୍ର, ଏଇଟାକୁ ଆମେ କାଟିକିରି ତାକୁ ମାପିବା। ପାଞ୍ଚ ପାଞ୍ଚ ମିଟର ସବୁ ହୋଇଗଲା, ଏଇଠି ଚାରିଟା ଖୁଣ୍ଟି ପୋତିଦେଲେ, ଚାରିପଟେ ଦୌଡ଼ି ବାନ୍ଧିଦେଲେ, ତାପରେ କ'ଣ କରିବା, ଏମିତି ତାକୁ ଦୁଇ ଭାଗ କରିଦେବା। କମାଇ ଧାନଟା ଛିଡ଼ା ହୋଇଛି ନା, ରସିଟା ଜଣା ପଡ଼ିବନି, ହୁଏତ ଏଇ ରସି ସିଧାରେ ଧାନଟା ଆମେ ଦୁଇ ପାଖକୁ କରିକିରି ଏ ଯେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ରଟା ଆମେ ମୁଖ୍ୟ କିଆରୀରୁ ଅଲଗା କରିଦେବା। ତାପରେ କ'ଣ କରିବା, ଆପଣ ଯେମିତି କାଟନ୍ତି ତାକୁ ଦାଆ ଦେଇକି କାଟିଦେବା ପାଞ୍ଚ ପାଞ୍ଚ ମିଟର। ତାକୁ ଆଣିକି କ'ଣ କରିବା, ଅମଳ କରିବା। ଆପଣଙ୍କର ଯେଉଁ ପାଦଚାଳିତ ଧାନ ଅମଳ ଯନ୍ତ୍ର ଅଛି, ଦେଖେଇଦେଲେ ତା ଧାନ ଗଛରୁ କେଣ୍ଡାଟା ଅଲଗା ହୋଇଗଲା, ଯେଉଁ ଧାନ ଦୋଗ ବାହାରିଲା ତାକୁ ତାକୁ ଓଜନ ମେସିନ୍ରେ ଆମେ ଓଜନ କରିବା କେତେ ଆସିଲା। ଧରନ୍ତୁ ଆମର ଆସିଲା ପାଞ୍ଚ କିଲୋ ଚାରିଶହ ପଚାଶ ଗ୍ରାମ, କେତେରୁ ଆସିଲା, ପାଞ୍ଚ ପାଞ୍ଚ ଇଣ୍ଟୁ ପାଞ୍ଚ ପଚିଶ ସ୍କୋୟାର ମିଟରରୁ ଆମର ଆସିଲା ପାଞ୍ଚ କିଲୋ ଚାରିଶହ ପଚାଶ। ଆମର ଏକରଟା କେତେ, ଚାରି ହଜାର ସ୍କୋୟାର ମିଟର କିମ୍ବା ହେକ୍ଟର। ଆମର ଅମଳ ସଦାବେଳେ ଆମେ ଶୁଣୁଛନ୍ତି କ'ଣ, କୋଡ଼ିଏ କ୍ୱିଣ୍ଟାଲ ପର ଏକର ଆସିଲା କିମ୍ବା ପଚାଶ କ୍ୱିଣ୍ଟାଲ ପର ହେକ୍ଟର ଆସିଲା। ଏଇଥିରୁ ମୁଁ ହିସାବ କରିକି ଆପଣଙ୍କୁ ଜଣାଇଦେବି ଆପଣଙ୍କ ଏଇ କିଆରୀରୁ କେତେ ଅମଳ ଆସିଲା। ମନେକର ପାଞ୍ଚ ପାଞ୍ଚ ମିଟରରୁ ଆମେ କାଟିଲେ ଆସିଲା ପାଞ୍ଚ କିଲୋ, ପାଞ୍ଚ କିଲୋ ଦୁଇଶହ ପଚାଶ ଗ୍ରାମ, ହାରାହାରି ପାଞ୍ଚ କିଲୋ ଆସିଲା। ତାକୁ ଆମେ ଯଦି ଗୁଣନ ଚାରିରେ କରିଦେବା, ଆସିଗଲା ଆମର ପର ଏକର ଅମଳ ପଳେଇ ଆସିଲା, ହେଲା। ପାଞ୍ଚ ଗୁଣନ ଚାରି ହେଲେ କେତେ, କୋଡ଼ିଏ, କୋଡ଼ିଏ କ୍ୱିଣ୍ଟାଲ ପର ଏକର ମୁଁ ଏଇଠି ଆପଣଙ୍କୁ ହିସାବ କରିକି ଜଣାଇଦେଲି, ଯେଉଁଟାକି ଆପଣମାନେ ଜାଣିପାରିବେନି। ଆପଣ କାଟୁଛନ୍ତି ଅମଳ କରୁଛନ୍ତି, କିନ୍ତୁ କେତେ ଅମଳ ହେଲା କହିଲେ ଆପଣ ଜାଣିପାରିବେନି, କରିପାରିବେନି। ଦିଦି ଅମଳ ବିଷୟରେ ତ କହିଲେ, ବର୍ତ୍ତମାନ ଧାନ ଅମଳ ପରେ ଆମେ କିନ୍ତୁ ଧାନର ସାଇ ତିନି ରଖିବୁ, ତା ବିଷୟରେ କିଛି ଆମକୁ କୁହନ୍ତୁ। ଭାଇ ଭଲ ପ୍ରଶ୍ନ ଟିକେ ପଚାରିଲେ, ଧାନ ଅମଳ ପରେ ତାକୁ ସାଇତି ରଖିବା କିପରି। ସାଇତି ରଖିବା ପାଇଁ ଆମର କିଛି ସରଞ୍ଜାମ ଦରକାର ହୁଏ, ଯେଉଁଥିରେ କି ଧାନ ବହୁତ ଦିନ ପର୍ଯ୍ୟନ୍ତ ସାଇତା ହୋଇକି ରହିପାରିବ। ଆମେ ଯଦି ସରଞ୍ଜାମ ଗୁଡ଼ିକ ବ୍ୟବହାର ନ କରିବା, ସେଇଠି ଆପଣଙ୍କ ପାଖ ଚାଷୀର ଧାନ ବହୁତ ଦିନ ପର୍ଯ୍ୟନ୍ତ ଭଲ ରହୁଛି, ଆପଣମାନଙ୍କର ଧାନ ବି ଭଲ ଅବସ୍ଥାରେ ରହିପାରୁନି। ଆପଣ ଗୁଡ଼ାଏ ଧାନ ପାଇଛନ୍ତି, ତାକୁ ସାଇତି ବି ରଖିବା ଦରକାର, ବର୍ଷ ଯାକ ପାଇଁ ଖାଇବା ପାଇଁ ବି ଆପଣଙ୍କର ଦରକାର। ସେହି ସରଞ୍ଜାମ ଗୁଡ଼ିକ ହେଲା, ଆପଣ ଗାଁ ଗହଳିରେ ଜାଣୁଥିବେ ଆପଣଙ୍କର ଯେଉଁ ବାଉଁଶ ଡୋଲି ତିଆରି ହୋଇଥାଏ, ସେଇଟା ଗୋଟେ ଉପଯୁକ୍ତ ସାଇତା ଦ୍ରବ୍ୟ, ସାଇତି ରଖିବା ପାଇଁ ସେଇଟା ଗୋଟେ ଉପଯୁକ୍ତ ସରଞ୍ଜାମ। ତା ବାହାରେ ଡୋଲି ଖାଲି ଆମେ କହିଦେବୁ ଆପଣମାନେ ରଖିଦେବେ, ଆଜିକାଲି ପରିସ୍ଥିତିରେ ସମ୍ଭବପର ହେଉନି, ବାଉଁଶ ମିଳୁନି, ଡୋଲି ତିଆରି କରିପାରୁନାହାନ୍ତି, ତେଣୁ ବିକଳ୍ପ ପଦକ୍ଷେପ ଗୁଡ଼ିକ କ'ଣ, ଆପଣଙ୍କର ଦସ୍ତାର ମିଳୁଛି ସବୁ ସାଇତା ସାଇତି ରଖିବା ପାଇଁ ଡ୍ରମ୍ ଆକାରରେ, କିମ୍ବା ତାକୁ ଯେଉଁ ବସ୍ତାରେ ଆପଣ ଏତେ ତ ଡ୍ରମ୍ କିମ୍ବା ଡୋଲି ନାହିଁ କୋଡ଼ିଏ କ୍ୱିଣ୍ଟାଲ ପଚାଶ କ୍ୱିଣ୍ଟାଲ ଧାନ ରଖିବା ପାଇଁ, ତାକୁ ଆପଣ ଯେଉଁ ପଲିଥିନ୍ରେ ତାକୁ ମଣି ଭଳି ତିଆରି କରିକି ରଖିଦେଉଛନ୍ତି, ସେଇଟା ବି ଗୋଟେ ସରଞ୍ଜାମ। ନହେଲେ ଆପଣ ରଖିପାରିବେ କେଉଁଠି, ବସ୍ତାରେ ତାକୁ, ଯଦି ନୂଆ ବସ୍ତାରେ ରଖିବେ ସଦାବେଳେ ଭଲ, ପୁରୁଣା ବସ୍ତା ହୋଇଥିଲେ ତାକୁ ପରିଷ୍କାର ଭାବରେ ଧୋଇବେ, ଖରାରେ ଶୁଖେଇକି ତାକୁ ଧାନକୁ ସାଇତି ରଖିବେ। ଆଉ ଗୋଟେ ସାଇତା ପ୍ରଣାଳୀରେ ବି ଆମେ କିଛିଟା ପଦକ୍ଷେପ ଅବଲମ୍ବନ କରିବା। ଆମେ ସାଧାରଣତଃ ଗୋଟିଏ ଘର ଭିତରେ ରଖୁଛନ୍ତି, ତାକୁ ଘରକୁ ପରିଷ୍କାର ପରିଚ୍ଛନ୍ନ କରିବା, ମାଟି ଘର ହୋଇଥିଲେ ତାକୁ ଗୋବର ଦେଇକି ଲିପିଦେବା, ଗୋବରରେ ଲିପିଦେଲେ ସାଧାରଣତଃ ବି ଆମର ସେଇ ବାସ୍ନାରେ କିଛି ତା'ର କ୍ଷୟକ୍ଷତି ପୋକ କରିପାରନ୍ତିନି। ତାପରେ ମନେକର ଘରଟି ଉପର ତର ଚାରିକାନ୍ଥ ହେଲା ଆମର ଘର, ତଳେ ଆମେ ଯାହା କହୁଛୁ ଆପଣମାନେ କରୁଛନ୍ତି, ତାକୁ ଟିକିଏ ଖାଲି ସଜାଡ଼ି ଦେବା। ଆପଣ ପ୍ରାୟ ଘରର ଅଧାରେ ଭାଡ଼ି କରିକି ରଖନ୍ତି, ଜାଣିଛନ୍ତି ନା, ତା'ର ଭାଡ଼ିର ବି ଉପକାରିତା ଅଛି। ତଳର ସାଧାରଣତଃ ଆମର ଜଳୀୟ ଅଂଶ ଗୁଡ଼ା ଚାରିକାନ୍ଥ ଏବଂ ଉପର ତଳେ ରହେ, ତେଣୁ ତଳୁ ଭାଡ଼ି କାଠ ଦେଇକି ଭାଡ଼ି କରିଦେଇକି ତାକୁ ରଖିବା, ତଳୁ ରହିଗଲା ଚାରିକାନ୍ଥ, ଉପର ତଳ ଚାରିକାନ୍ଥରୁ ଛାଡ଼ିକି ବି ରଖି ସାଇତି ରଖିବା। ଉପର କାନ୍ଥରେ ବି ଆମର ଜଳୀୟ ଅଂଶ ଅଧିକା ଥାଏ, ସଦାବେଳେ ଆମେ କିଛି ଭାଇ ଛାଡ଼ିକି ରଖନ୍ତି, କିଛି ଭାଇ ପୁରା ଛାତ ଉପରକୁ ଲଗାଇ ଦିଅନ୍ତି, ଛାତ ଉପରୁ ବି ଫୁଟେ ଛାଡ଼ିବା, ତଳୁ ଫୁଟେ ଛାଡ଼ିଲେ ଭାଡ଼ି କଲେ ଚାରି କାନ୍ଥରେ କିଛି ଭାଇ ଜାଣିଥାନ୍ତି, କାନ୍ଥ ଛାଡ଼ିକି ରଖନ୍ତି, ଆଉ କିଛି ଭାଇ କାନ୍ଥରେ ପୁରା ଲଗାଇ ଦିଅନ୍ତି, ଚାରି କାନ୍ଥରୁ ବି ଫୁଟେ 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 ଛାଡ଼ିକି ଯଦି ମଝିରେ କି ରଖିବା, ଜଳୀୟ ଅଂଶ ସାଧାରଣତଃ ଆମ ସାଇତା ଦ୍ରବ୍ୟ ପାଖକୁ ଆସିପାରିବନି, କିମ୍ବା ହଠାତ୍ କି ଆମ ଶସ୍ୟଟି ନଷ୍ଟ ହେବନି, ସୁରକ୍ଷିତ ଭାବରେ ରହିବ। ଧାନ ସାଇତିବା ଘରେ କେଉଁ କେଉଁ ସୁବିଧା ଥିବା ଦରକାର? ଧାନ ସାଇତିବା ଘରେ ବାୟୁ ଚଳାଚଳ ସହିତ ଘର ଚାରିପାଖ ପରିଷ୍କାର ଏବଂ ତଳୁ ଭାଡ଼ି କରି ଧାନ ରଖିବା ଦରକାର।
ଉକୁଣିଆ ପୋକ। ଆପଣ ଚାଷୀ ଭାଇମାନେ ଆମକୁ ପଚାରନ୍ତି, ଦିଦି ଆମ ଧାନରେ ଗୋଜି ପୋକ ଲାଗିଗଲେ କ'ଣ କରିବା? ଆଉ ଗୋଟିଏ ପୋକ ଲାଗେ ବୋମା ମାରିଗଲା କହନ୍ତି, ବୋମା ପୋକ। ସାଧାରଣତଃ ଏଇ ଦୁଇଟି ପୋକ ଆମର ସାଇତା ଧାନକୁ କ୍ଷତି କରନ୍ତି। ଆମେମାନେ ଯଦି ତା'ର ପ୍ରତିକାର ନ ଜାଣିବା, ଧାନଟି ବି ନଷ୍ଟ ହୋଇଯିବ। ତେଣୁ ବୋମା ପୋକ କୁହନ୍ତୁ, ଉକୁଣିଆ ପୋକ କୁହନ୍ତୁ, ତା ପାଇଁ ଆମର ବଜାରରେ ମିଳୁଛି ମାଲାଥିଅନ ନାମରେ ଗୋଟିଏ ଔଷଧ। ମାଲାଥିଅନ ଦ୍ରବଣକୁ ଆମେ ତାକୁ ସିଞ୍ଚନ କରିକିରି ଆମ ଶସ୍ୟକୁ ସାଇତି ରଖିପାରିବା, ନହେଲେ ନାହିଁ। ଏଇ ଆଖପାଖରେ ଚାଷୀ ଭାଇ ଆମର ମିଳୁଛି କେଉଁଟା, ଲିମ୍ବ ପତ୍ର, କରଞ୍ଜ ପତ୍ର, ବେଗୁନିଆ ପତ୍ର ଆପଣ ପ୍ରୟୋଗ କରୁଛନ୍ତି, କିନ୍ତୁ ତା ମାତ୍ରାଟି ଜାଣିନାହାନ୍ତି। ତା ମାତ୍ରାଟି ଜାଣିଥାନ୍ତୁ, ଏକ ଭାଗ। ଏକ ଭାଗ କହିଲେ 100 କେଜି ଧାନ ରଖିଲେ 1 କେଜି ପତ୍ର, ଏତିକି ମାତ୍ରାରେ ଦେଲେ ଯାଇ ତା'ର ସାଇତାଟା ଠିକ୍ ରହିବ। ଆଉ ଯିଏ ନ ଜାଣିଛି, ହଁ ବେଗୁନିଆ ପତ୍ର ଦେଇଦେବା, କିନ୍ତୁ ତା ମାତ୍ରାଟି ଠିକ୍ ନ ରହିଲେ ଆମେ ଆମ ସାଇତା ଶସ୍ୟକୁ ଠିକ୍ ଭାବରେ ରଖିପାରିବାନି। ଏଇ ମାତ୍ରାଟିକୁ ମନେ ରଖିକିରି ଆପଣଙ୍କ ସାଇତା ଶସ୍ୟରେ ପ୍ରୟୋଗ କଲେ ଦେଖନ୍ତୁ, ଆସନ୍ତା ବର୍ଷକୁ ନିଶ୍ଚିନ୍ତ ଆମ ଆପଣଙ୍କ ଅପେକ୍ଷା ଏଇ ପତ୍ରଗୁଡ଼ିକ ପ୍ରୟୋଗ କରିବା ପରେ ପୋକର ପ୍ରାଦୁର୍ଭାବ ଟିକିଏ କମିଯିବ। ଧାନକୁ ସାଇତି ରଖିବା ସମୟରେ ଘରୋଇ ଉପଚାର ଭାବରେ କ'ଣ ଆଉ କେତେ ପରିମାଣରେ ଦେଲେ ପୋକ ଲାଗିବ ନାହିଁ? ଧାନକୁ ସାଇତି ରଖିବା ସମୟରେ ଘରୋଇ ଉପଚାର ଭାବରେ ନିମ୍ବ ପତ୍ର ଅଥବା ବେଗୁନିଆ ପତ୍ର ବା କରଞ୍ଜ ପତ୍ର 1% ଦେଲେ ଆଉ ପୋକ ଲାଗିବେ ନାହିଁ। ଭାଇ ଜାଣିଥାନ୍ତୁ, ଧାନ ଅମଳ ପରବର୍ତ୍ତୀ କ୍ଷେତ୍ରରେ ବି କିଛିଟା ଆମର ଧାନର କ୍ଷତି ହୁଏ। ଧାନର ଯଦି ପାଚିବା ଭାଗଟି ଆମେ ଠିକ୍ରେ ନ ଜାଣିଛନ୍ତି, 80-90% ଯଦି ଅଧିକା ପାଚିଗଲା, ଧାନ ସେଇଠି କିଆରିରେ ପଡ଼ିକିରି ବି କିଛିଟା ନଷ୍ଟ ହୋଇଯାଏ। ତେଣୁ ଆମେ ଠିକ୍ ପାଚିଥିବା ସମୟରେ ତାକୁ କାଟିକିରି ଅମଳ କରିବା। କାଟି ସାରିଲା ପରେ ଆପଣ କ'ଣ କରୁଛନ୍ତି ନା, ପରିବହନ କରିକି ଆଣୁଛନ୍ତି, ଶଗଡ଼ ମାଧ୍ୟମରେ ହେଉ, ଟ୍ରାକ୍ଟର ମାଧ୍ୟମରେ ହେଉ, ପରିବହନ ବେଳେ ବି ଆମେ କିଛିଟା ଯତ୍ନବାନ ହେବା, ତାକୁ ଭଲ ଭାବରେ ବାନ୍ଧିବା, ଯେତିକି ପରିମାଣର ତା'ର ପରିବହନ କ୍ଷମତା ଅଛି ସେତିକି ନେବା। ହେଲେ ପରିବହନ ଜନିତ କ୍ଷତି ଯେଉଁଟା ପଡ଼ିକି ନଷ୍ଟ ହୋଇଯାଏ, ସେଇ କ୍ଷତିଟା ବି ଆମେ କମେଇ ଦେଇପାରିବା। ତା'ପରେ ପରିବହନ ପରେ ଆମର କ'ଣ, ଏଇ ଶୁଖେଇବା ଯଦି ଠିକ୍ ନାହିଁ, ଆର୍ଦ୍ରତାରେ ଧାନ ନଷ୍ଟ ହୋଇଯିବ କାହାଦ୍ୱାରା, ପୋକ ଫୋକ ଲାଗିକିରି। ତା'ପରେ ସାଇତିବା ପ୍ରଣାଳୀ ଆମେ ଯଦି ଠିକ୍ ନ ରଖିବା, ସେଇଠି ବି ପୋକ ଲାଗିକିରି ଆମର କ୍ଷତି ହୋଇଯାଏ। ଏଗୁଡ଼ାକ ସାଧାରଣତଃ ଆମେ ଜାଣିଥିଲେ କ୍ଷତିର ପରିମାଣଟା କମେଇ ପାରିବା। ହଉ, ଯାହା ହଉ ଦିଦି, ଆମକୁ ଭଲ ଗୋଟିଏ କଥା କହିଲେ, ଧାନ କଟା ମେସିନ୍ରେ କମ୍ ସମୟରେ କମ୍ ଖର୍ଚ୍ଚରେ ବି ଆମେ କାଟିପାରିବୁ, ଏଗୁଡ଼ିକ କହିଲେ ଭଲ କହିଲେ। ତା'ପରେ ଧାନ ସାଇତିବା କଥା କହିଲେ, କିନ୍ତୁ ସେଇଠି ବି ଭଲ କହିଲେ, ଆମେ ଏଗୁଡ଼ା ତ କିଛି ଜାଣୁନା, ନେଇକି ଯେଉଁଠି ମନ ସେଇଠି ରଖିଦେବୁ। ଆପଣ ସେ ଯେଉଁ ପୋକ ରୋଗ ଏଇସବୁ ଦାଉରୁ ସମ୍ଭାଳିବା ପାଇଁ ଆପଣ ଯେଉଁ କହିଲେ ସାଇତିକି ରଖିବେ, ସେଗୁଡ଼ିକ ବହୁତ ଆମେ ଶିଖିଲୁ ନୂଆ ଜିନିଷ ଗୁଡ଼ିଏ। ଆପଣଙ୍କୁ ଏତିକିରେ ଧନ୍ୟବାଦ।